ବାପାଙ୍କ ଦେହାନ୍ତ ପରେ ପୁଅ ବିକୁଥିଲା ଫାଷ୍ଟଫୁଡ୍। ଭିଡିଓ ଦେଖି ବଡ଼ପଣ ଦେଖାଇଲେ ଆନନ୍ଦ ମହିନ୍ଦ୍ରା। ମୁଣ୍ଡ ଉପରୁ ଛାତ ଆଉ ଜୀବନ ଆରମ୍ଭରୁ ବାପାଙ୍କ ହାତ, ଯଦି ଏଇ ଦୁଇଟି ଯାକ ଚାଲିଯାଏ ତାହେଲେ ଆପଣ କ'ଣ କରିବେ? କାନ୍ଦିବେ, ଭାଙ୍ଗି ପଡ଼ିବେ ଆଉ ଦୁଃଖର ପାହାଡ଼ ତଳେ ଚାପି ହୋଇଯିବେ। କିନ୍ତୁ ଭାଗ୍ୟ ସହ ଲଢ଼େଇ କରୁଥିବା ଏହି ଛୋଟ ଛୁଆଟିର କାହାଣୀ ଯଦି ଆପଣ ଜାଣିବେ, ତେବେ ଆପଣ ହାରିଯାଇଥିବା ଜୀବନ ଯୁଦ୍ଧକୁ ଜିତିବାର ନୂଆ ଏକ ସଂଜ୍ଞା ପାଇବେ। ବାପାଙ୍କ ଦେହାନ୍ତ ପରେ ହାର ମାନିନି 10 ବର୍ଷର ବାଳକ, ଦୁଃଖରେ ଭାଙ୍ଗି ନ ପଡ଼ି ଜିଇଁବା ଶିଖିଛି, ନିଜେ ବଞ୍ଚିବାର ବାଟ ଖୋଜି ପରିବାର ବି ଚଳାଉଛି, ରାସ୍ତା କଡ଼ରେ ଏକ ଠେଲା ଗାଡ଼ିରେ ଅଣ୍ଡା ରୋଲ୍ ବିକି ପେଟ ପୁରା କରୁଛି, ଆଉ ଯାହାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଜୋରେ ଭାଇରାଲ ହେବାରେ ଲାଗିଛି। ଏପରିକି ଛୋଟ ପିଲାଟିର ଜୀବନ ସଂଗ୍ରାମର ଭିଡ଼ିଓ ଦେଖି ମହିନ୍ଦ୍ରା ଗ୍ରୁପ୍ର ମାଲିକ ଆନନ୍ଦ ମହିନ୍ଦ୍ରା ଏହି ଛୋଟ ପିଲାଟିକୁ ପୂର୍ଣ୍ଣ ସହାୟତା କରିବେ ବୋଲି ନିଜ ସୋସିଆଲ ମିଡ଼ିଆ ଏକ୍ସରେ ପୋଷ୍ଟ କରି କହିଛନ୍ତି। ଦିଲ୍ଲୀ ତିଲକ ନଗରରେ ରହୁଥିବା 10 ବର୍ଷୀୟ ଯଶପ୍ରୀତଙ୍କ କାହାଣୀ ଏବେ ସୋସିଆଲ ମିଡ଼ିଆରେ ଚର୍ଚ୍ଚାର ବିଷୟ ପାଲଟିଛି। ବାପାଙ୍କ ଦେହାନ୍ତ ପରେ ଯଶପ୍ରୀତଙ୍କ ମା ଦିଲ୍ଲୀରେ ନ ରହି ପୁଅକୁ ନେଇ ପଞ୍ଜାବ ଚାଲିଗଲେ, ଆଉ ସେଠି 10 ବର୍ଷୀୟ ଯଶପ୍ରୀତଙ୍କ ଉପରେ ପରିବାରର ସବୁ ବୋଝ ଲଦି ହୋଇଗଲା। ଏହାପରେ ଯଶପ୍ରୀତ ନିଜ ଦାଦାଙ୍କ ସହ ମିଶି ଏକ ଠେଲା ଗାଡ଼ିରେ ଫାଷ୍ଟଫୁଡ୍ ତିଆରି କରି ବିକୁଛନ୍ତି। ଏହାକୁ ଦେଖି ଅନେକ ବିଶିଷ୍ଟ ବ୍ୟକ୍ତି ନିଜର ପ୍ରତିକ୍ରିୟା ପ୍ରକାଶ କରିବା ସହ ଯଶପ୍ରୀତଙ୍କୁ ପ୍ରଶଂସା କରିବା ସହ ସହାୟତାର ହାତ ବଢ଼ାଇବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଏମାନଙ୍କ ମଧ୍ୟରେ ଅଛନ୍ତି ମହିନ୍ଦ୍ରା ଗ୍ରୁପ୍ର ମାଲିକ ଆନନ୍ଦ ମହିନ୍ଦ୍ରା। ଆନନ୍ଦ ମହିନ୍ଦ୍ରା ଟ୍ୱିଟ୍ କରି ଲେଖିଛନ୍ତି ଯେ ଯଶପ୍ରୀତର ଏଭଳି ସାହସକୁ ସଲାମ କରୁଛି, କିନ୍ତୁ ଯଶପ୍ରୀତର ପାଠପଢ଼ା ଯେମିତି ପ୍ରଭାବିତ ନ ହୁଏ ସେଥିପାଇଁ ମୁଁ ସବୁ ପ୍ରକାରର ସହାୟତା କରିବାକୁ ଚାହୁଁଛି। ଯଦି କାହା ପାଖରେ ଯଶପ୍ରୀତଙ୍କ ଫୋନ୍ ନମ୍ବର ଅଛି ତେବେ ଦୟାକରି ମୋତେ ଜଣାନ୍ତୁ। ମହିନ୍ଦ୍ରା ଫାଉଣ୍ଡେସନ ଟିମ୍ ଯଶପ୍ରୀତର ପାଠପଢ଼ାର ସବୁ ଦାୟିତ୍ୱ ତୁଲାଇବ ବୋଲି କଥା ଦେଇଛନ୍ତି ଆନନ୍ଦ ମହିନ୍ଦ୍ରା। ସୂଚନା ମୁତାବକ ଯଶପ୍ରୀତଙ୍କ ବାପା ପୂର୍ବରୁ ଏକ ଫାଷ୍ଟଫୁଡ୍ ଷ୍ଟଲ୍ କରି ପରିବାର ଚଳାଉଥିଲେ। ସେହି ସମୟରେ ବାପାଙ୍କଠାରୁ ଅନୁକରଣ କରି ଯଶପ୍ରୀତ ଚିକେନ୍ ରୋଲ୍ ତିଆରି କରିବା ଶିଖିଥିଲେ। ବାପା ଆଖି ବୁଝିଲା ପରେ ବାପାଙ୍କଠୁ ଶିଖିଥିବା ଖାଦ୍ୟର ପ୍ରଣାଳୀ ଏବେ ତାଙ୍କ ପେଟପାଟଣା ପାଲଟିଛି। ଖେଳକୁଦ ବୟସରେ ରୋଜଗାର କରି ସମସ୍ତଙ୍କ ପାଇଁ ଉଦାହରଣ ପାଲଟିଛନ୍ତି ଯଶପ୍ରୀତ। ଆଉ କହିଛନ୍ତି ଭଗବାନ ଦୁନିଆକୁ ପଠାଇଛନ୍ତି, ଯେପର୍ଯ୍ୟନ୍ତ ଜୀବନ ଅଛି ସେ ପର୍ଯ୍ୟନ୍ତ ବଞ୍ଚିବା ପାଇଁ ଲଢ଼େଇ କରୁଥିବି। ବ୍ୟୁରୋ ରିପୋର୍ଟ, କନକ ନ୍ୟୁଜ।